ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଓ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ UCIL ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ୟୁରାନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ତେବେ ଏଥିରେ ଆପଣ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ। କେତୋଟି ଭେକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଖାସ କରିକି ଯଦି ଆପଣ ଦଶମଟିଏ ପାସ୍ ହୋଇଥିବେ ତେବେ ଏଥିରେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯାହାକି ୟୁରାନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ତେବେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖୁଛନ୍ତି ଆପଣ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଚାହିଁଲେ ସେ ଡେସ୍କ୍ରିପ୍ସନ୍ ଲିଙ୍କ୍ରୁ କ୍ଲିକ୍ କରିକି ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ତେବେ ଦେଖନ୍ତୁ ଏଥିରେ ମୋଟ ଉପରେ 244 ଭେକେନ୍ସି ରହିଛି। ଫିଲ୍ଟରରେ ରହିଛି 80, ଇଲେକ୍ଟ୍ରିସିଆନ୍ରେ 80, ୱେଲ୍ଡର୍ରେ ଆପଣଙ୍କୁ 40, ଟର୍ଣ୍ଣର୍ ବା ମେକାନିଷ୍ଟରେ ଆପଣଙ୍କୁ 15, ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍ରେ 10, ମେକାନିକାଲ୍ ଡିଜେଲ୍ରେ ଆପଣଙ୍କୁ 10, କାର୍ପେଣ୍ଟର୍ରେ 5, ପ୍ଲମ୍ବର୍ରେ ଆପଣଙ୍କୁ 4। ଏହିସବୁ ଆପଣଙ୍କ ରହିଛି ଭେକେନ୍ସି, ଯାହାକି 244। ତେବେ ଏଥିରେ ଦେଖନ୍ତୁ ଯେଉଁଥିରେ କି ଆମେ ଆସିବା କ୍ୱାଲିଫିକେସନ୍ ଉପରକୁ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଯେଉଁଟାକି ଆପଣଙ୍କର, ଯେଉଁଟା ମେଟ୍ରିକ୍ ବା ଏକ୍ ଷ୍ଟାଣ୍ଡାର୍ଡ଼ ଦେଇଦେଇଛି, ଯେଉଁମାନେ ପାସ୍ ହୋଇଥିବେ ଉଇଥି ଆପଣଙ୍କ ଦେ ନା 50% ଏଗ୍ରିଗେଟ୍ ମାର୍କ ହୋଇଥିବ, ଉଥିରେ ନା ଅନ୍ରିଜର୍ଭ ଆଉ OBCରେ, ତା ଛଡ଼ା EWSରେ। ତାପରେ ଆପଣଙ୍କର 45% ମାର୍କ ହୋଇଥିବ କେଉଁଥିରେ, ନା SC/ST କ୍ୟାଣ୍ଡିଡେଟ୍ ପାଇଁ ସେମାନେ 40% ମାର୍କ ହୋଇଥିବେ ଚଳିବ। ତାପରେ ଆପଣ ITI କରିଥିବେ, ଯେଉଁଟାକି ଅଲଗା ଅଲଗା ଟ୍ରେଡ୍ ଦିଏ, ସେଇ ଟ୍ରେଡ୍ର ଯେଉଁମାନେ ଆପଣ 60% ମାର୍କ ରଖିଥିବେ ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଏଜ୍ ଲିମିଟ୍ ଦେଖନ୍ତୁ, 18-25 ବୟସ ଭିତରେ ହେଉଥିବ, 20/11/2020 ସୁଦ୍ଧା, ପ୍ଲସ୍ ଆପଣଙ୍କର ଏଜ୍ ଇଲେକ୍ସନ୍ ରହିଛି, ଯେଉଁଟାକି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC/ST OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତେବେ ଏଥିରେ ଆପ୍ଲିକେସନ୍ ଫି କୌଣସି ମଧ୍ୟ ଏଥିରେ ଆପଣ ଆପ୍ଲିକେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟାକି ଆପଣଙ୍କର ମେରିଟ୍ ବେସିସ୍ରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର୍ ରହିଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣ ଚାହିଁଲେ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ଏଥିରେ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ଯାହାକି ବୋର୍ଡ଼ ସାର୍ଟିଫିକେଟ୍, ମେଟ୍ରିକ୍ ମାର୍କସିଟ୍, ତା ଛଡ଼ା ଆପଣଙ୍କର ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ, ITI ପାସ୍ ସାର୍ଟିଫିକେଟ୍, ତ ଏହିସବୁ କାଷ୍ଟ ସାର୍ଟିଫିକେଟ୍, ଏହିସବୁ ଆପଣଙ୍କର ସାର୍ଟିଫିକେଟ୍ ରହିଛି। ଆପଣ ଯଦି ଆପଣ ମେଡ଼ିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାପରେ ମଧ୍ୟ ସେସବୁ ସାର୍ଟିଫିକେଟ୍ ରହିଛି। ତେବେ ଏଇଥିରେ ଆପଣ ସାର୍ଟିଫିକେଟ୍ ସମସ୍ତଙ୍କୁ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 10/12/2020 ଯାହାର ଲାଷ୍ଟ ଡେଟ୍ ରହିଛି, କେଉଁ ଆଡ୍ରେସ୍ରେ, ନା ଯେଉଁ ଜେନେରାଲ୍ ମ୍ୟାନେଜର୍, ତାପରେ ଆପଣ ୟୁରାନିୟମ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ୍, ଯଦୁଗୁଡ଼ା ମାଇନ୍ସ ଡିଷ୍ଟ୍ରିକ୍ଟ, ସିଂହଭୂମ, ଝାଡ଼ଖଣ୍ଡ, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ PDFକୁ ଚେକ୍ କରନ୍ତୁ। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏହି ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଆଟାଚ୍ କରି ମଧ୍ୟ ଆପଣଙ୍କୁ ପଠାଇଦେବାର ଅଛି ସ୍ପିଡ୍ ପୋଷ୍ଟ ଜରିଆରେ।